ନା କ'ଣ ହେଲା କ'ଣ ପାଇଁ କାଞ୍ଚ କ'ଣ ପାଇଁ କାଞ୍ଚ ନା କାନ୍ଦନି ଆଉ କାନ୍ଦନି ଲୁହ ପୋଛି ଦିଅ କ'ଣ ପାଇଁ କାଞ୍ଚ କୁହ କ'ଣ ହେଲା କିଏ ତମ ଖାତା ଚିରିଦେଲା କ'ଣ ପାଇଁ ଦିଦି ତମ ଖାତା ଚିରିଦେଲା ତମେ ତା ଖାତା ନେଇ ଯାଇଥିଲ ବୋଲି ସେ ତମ ଖାତା ଚିରିଦେଲା ତମକୁ ମାଇଲେ କି ଆଉ ରାଗିଲେ କିଏ ରାଗିଲେ ଦିଦି ରାଗିଲେ ହଉ ଲୁହ ପୋଛି ଦିଅ କାନ୍ଦନି କାନ୍ଦନି ମାମା ପୁଣି ଗାଲିଦେଲେ ହଉ ମାମାକୁ ଆଉ ମାମା ଗାଲିଦେବେନି ତମେ କାନ୍ଦନି ଆଉ ହେଲା ଲୁହ ପୋଛି ଦିଅ ହଁ ମୁଁ ଦେଖେଇମି ତମ ଯେଉଁ ଭିଡ଼ିଓ କରୁଛି ତମେ ଆଗେ ଲୁହ ପୋଛି ଦିଅ ମୁଁ ଦେଖେଇଦେବି ଲୁହ ପୋଛି ଦିଅ